हेलो हाय नमस्कार फ्रेंड्स धरित्री लाइव स्पेशल एपिसोड को वेलकम करुछि मु ऐश्वर्या फ्रेंड्स सकाळ उठिले आमे समस्ते खोजी थाउ गोटे कप चाहा सेमती ऑफिस रे टेंशन थिले खोजा हुए गोटे कप चाहा आउ खास करके जितेबले सांगमानक सहित खट्टी करिवार थाए ताले चाहारे मजाटा आउरी जमी जाए तो जितेबले चाहा आम समस्त एते पसंद तो कौन आपण जानिछन भुवनेश्वर रो टॉप 5 चा स्टॉल बा चा दुकान कोकोटा तो चलतु आज एपिसोड रे आप ऐश्वर्य आपको नहीं कि सेमती ही किसी जगह को जो आप देखा पाइबे भुवनेश्वर फेवरेट चा स्टॉल ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ମୁଁ ନେଇକି ଯିବି ଆପଣଙ୍କୁ ଭୁବନେଶ୍ୱରର କିଛି ସ୍ପେଶିଆଲ ଆଉ ଫେମସ୍ ଚା ଖଟିକୁ ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ସିଆର୍ପିରେ ଥିବା ରାମଭାଇ ଟି ସେଣ୍ଟରରେ ଯେଉଁଠିକି ଆପଣ ଦେଖିପାରୁଥିବେ କେମିତି ଖଟି ଜମିଛି ଆଉ କେତେ ଭିଡ଼ ହୋଇଛନ୍ତି ଲୋକମାନେ ଏଠି ଚା ପିଇବାକୁ ତ ଚାଲନ୍ତୁ ମୁଁ ବି ଟ୍ରାଏ କରିବି ଏଠାର କିଛି ଫେମସ୍ ଚା ଫ୍ରେଣ୍ଡସ୍ ଦେଖୁଛନ୍ତି ଏଠି କେମିତି ଭିଡ଼ ଅଛି ରାମଭାଇ ତ ପୁରା ବିଜି ଅଛନ୍ତି ତାଙ୍କ କଷ୍ଟମରଙ୍କ ପାଇଁ ବିଭିନ୍ନ ଭେରାଇଟିର ଚା ବନେଇବାରେ ଯେ ରାମଭାଇଙ୍କ ପାଖରୁ ଟାଇମ୍ ପାଇବା ମୋ ପାଇଁ ବି କଷ୍ଟକର ହେଇଗଲାଣି ବେଲ ଚାଲନ୍ତୁ ଏବେ କଥା ହେବା ରାମଭାଇଙ୍କ ସହିତ ରାମଭାଇ ବି ତ ଡାକୁଛନ୍ତି ଆଉ ମୁଁ ଷ୍ଟାର୍ଟିଂ କରିଥିଲି 2003ରୁ ଆକ୍ଚୁଆଲି ମୁଁ ତ ଫାର୍ଷ୍ଟ ଷ୍ଟାର୍ଟିଂ କଲାବେଳକୁ ଚାହା ପାନ ଦୋକାନ ଥିଲା ନର୍ମାଲ ଚା ହୁଏ ଯେମିତି କଫି ହୁଏ କରେ 2010ରୁ ମୁଁ ଷ୍ଟାର୍ଟିଂ କଲି ହଉ ଚା ଭେରାଇଟି ଚା ଟ୍ରେନିଂ ଯାଇଥିଲି କାଲକାଟା ତାପରେ ହାଇଦ୍ରାବାଦ ଯାଇଥିଲି ସେଇଟା ଆସିଲା ଷ୍ଟାର୍ଟ କଲି ଆଉ ଆକ୍ଚୁଆଲି ଚା ତ ଓଡ଼ିଶାରେ ମିଳୁନି ସବୁ ଅନଲାଇନ୍ ମଗେଇବାକୁ ପଡ଼ୁଛୁ ଆମାଜନ୍ରେ କଷ୍ଟମର ଡିମାଣ୍ଡ ଲେମନ୍ ଟି ଏଇଟା ଆକ୍ଚୁଆଲି ଲେମନ୍ ଟି ମାନେ ୱେଟଲେସ୍ ପେଟ ଗ୍ୟାସ୍ ହେବନି ବଡ଼ି ପାଇଁ ବହୁତ ଭଲ ଆଉ ଲେମନ୍ ଟି କଷ୍ଟମର ବହୁତ ଚାହିଦା ମୋ ଦୋକାନର ଫାଷ୍ଟ କରି ସ୍ପେଶାଲ ଲେମନ୍ ଟିଟା ବେଶୀ ଡିମାଣ୍ଡ 40-50 ଭିତରେ ଆଇଟମ୍ ଅଛି ତାପରେ ଦଶହରା ନୂଆ ଆହୁରି 4-5ଟା ହେବାର ଅଛି କଷ୍ଟମର ଆକ୍ଚୁଆଲି ଡିମାଣ୍ଡ ବି ନୂଆ ନୂଆ ଭେରାଇଟି ଚା ପିଇବା ପାଇଁ ଆମେ ନୂଆ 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 ଚା ବି ଷ୍ଟାର୍ଟ କରୁଛୁ ଲେମନ୍ ଆଇସ୍ ଟି ଗୋଟେ ଷ୍ଟାର୍ଟ ହେବ ନୂଆ ଦଶହରାକୁ ପହଞ୍ଚି ଯାଇଛି ବୋମିଖାଲ କେନାଲ ରୋଡ଼ରେ ଥିବା ରିଫ୍ରେସିଆ ତନ୍ଦୁରି ଚା ଷ୍ଟଲରେ ତନ୍ଦୁରି ଚା ଟ୍ରାଏ କରିବାକୁ ଆପଣମାନେ ଆଗରୁ ଚା ତ ପିଇଥିବେ ହେଲେ ତନ୍ଦୁରି ଚା କେବେ ଟ୍ରାଏ କରିନଥିବେ ସୋ ଯଦି ପିଇବାକୁ ଚାହୁଁଛନ୍ତି ଏଇ ଜାଗାକୁ ଆପଣ ଆସିକି ବି ଟ୍ରାଏ କରିପାରିବେ ତନ୍ଦୁରି ଚା ସୋ ଚାଲନ୍ତୁ ମୁଁ ଦେଖିବି ସେମାନେ କେମିତି ତନ୍ଦୁରି ଚା ବନାଉଛନ୍ତି ଆଉ କ'ଣ ତାର ଟେଷ୍ଟ ରହିଛି କେମିତି ସ୍ପେଶିଆଲ ସେ ଚା ଆଉ ଏତେ ଫେମସ୍ କ'ଣ ପାଇଁକି ସୋ ଲେଟ୍ସ ଗୋ ଏଠି 1 ଇୟର୍ ହେଇଗଲାଣି ଆମର ଦୋକାନଟା ଆମର ଏକ୍ଜିବିସନ୍ ଗୋଟେ ଇଏରୁ ପୁନେରୁ ସେଇଟା ଆମେ ଜାଣିବାକୁ ପାଇଲୁ ସେଥିପାଇଁ ଓଡ଼ିଶାରେ ପ୍ରଥମ ଟାଇମ୍ ଆରମ୍ଭ କରିଥିଲୁ 2018 ଜୁଲାଇ 20ରୁ ଷ୍ଟାର୍ଟ କରିଥିଲୁ ଆମେ ରେସ୍ପଣ୍ଡ ଭଲ ଅଛି ତନ୍ଦୁରି ଚା'ର ଆଉ ଓଡ଼ିଶାରେ ବି ଭଲ ପ୍ରିଫର୍ ବି କରୁଛନ୍ତି ଆମର ଆକ୍ଚୁଆଲି ସ୍ପେଶାଲି ତନ୍ଦୁରି ଚା ଗୋଟେ ଅଛି ତନ୍ଦୁରି ଜାଗ୍ରିଟି ମାନେ ଗୁଡ଼ବାଲା ଚା ତନ୍ଦୁରିର ତନ୍ଦୁରି କଫି ବି ଅଛି ଆଉ ସୁଗାର କ୍ୟାଣ୍ଡି ତନ୍ଦୁରି ଚା ବି ଅଛି ଯେଉଁଟା ମିଶ୍ରିରେ ଦେଖୁଛନ୍ତି ମୁଁ ଟ୍ରାଏ କରୁଛି ତନ୍ଦୁରି ଚା ଟିକେ ସ୍ମୋକି ଫ୍ଲେଭର ଅଛି ସେ ମାଟିର ବାସ୍ନା ଆସୁଛି ଆଉ ଚା'ର ଟେଷ୍ଟ ବହୁତ ଡିଫରେଣ୍ଟ ଅଛି ବାକି ଅନ୍ୟ ଯେଉଁ ଆମେ ନର୍ମାଲ ଡେଜ୍ରେ ଯେଉଁ ଚା ପିଉଛେ ତା'ଠୁ ତ ଡେଫିନେଟଲି ଆପଣମାନେ ବି ଯଦି ଟ୍ରାଏ କରିନାହାନ୍ତି ଏଇ ଚା ଆସିକି ଟ୍ରାଏ କରିପାରିବେ ତ ମୋତେ ତ ବହୁତ ଭଲ ଲାଗୁଛି ମୋର ଏଠି ହେଲାଣି 37 ଇୟର୍ସ ଆଗ ବର୍ତ୍ତମାନ ନାଲି ଚା ପଡ଼ିଛି କ'ଣ ନା ବିଟ ଲୁଣ ଗୋଲମରିଚ ଆଉ ମହୁ ଆଉ ସୁଗର ଫି ଯିଏ ଖାଇଲା ସୁଗର ଫି ଦିଆହେଉଛି ଯିଏ ଚିନି ଖାଇଲା ଚିନି ଦିଆହେଉଛି ଆଉ ଚା ଫେମସ୍ ହେଉଛି ମହୁ ଚା ଫ୍ରେଣ୍ଡସ୍ ଯେମିତିକି ଆପଣ ଦେଖୁଛନ୍ତି ମୁଁ ଆସିକି ପହଞ୍ଚି ଯାଇଛି କେଶରୀ ଟକିଜ୍ ପଛପଟେ ଥିବା ଏଇ ଚାହା ଦୋକାନରେ ଯେଉଁଟାକି ବହୁତ ପୁରୁଣା ଦୋକାନ ଆଉ ଏଠି ଚା ଖଟି ବହୁତ ବଢ଼ିଆ ଜମେ ଆପଣମାନେ ଦେଖିପାରୁଥିବେ ତ ମୁଁ ଏଠିକି ଆସିଯାଇଛି ଏଠାର ଫେମସ୍ ଅଦା ମହୁବାଲା ଚାହା ଟ୍ରାଏ କରିବାକୁ ଦେଖୁଥିବେ ଚାହାର କଲର୍ କେତେ ବଢ଼ିଆ ଅଛି ତ ଟେଷ୍ଟ ତ ନିହାତି ଭଲ ହୋଇଥିବ ଆଉ ୟାକୁ ପିଇଲା ପରେ ଡେଫିନେଟଲି ଆପଣ ପୁରା ରିଫ୍ରେଶ୍ ଫିଲ୍ କରିବେ ସକାଳୁ ସକାଳୁ
ବହୁତ ବଢ଼ିଆ ଟେଷ୍ଟ ଅଛି। ଅଦାର ଟିକେ ରାଗ ରଗ ଲାଗୁଛି ଆଉ ତା ଦେହରେ ପୁରା ନାଲି ଚାର ଫ୍ଲେଭର ଆସୁଛି। ବହୁତ ହି ବଢ଼ିଆ ଟେଷ୍ଟ ଅଛି ଏଇଟା। ପାଖାପାଖି ଦୋକାନ ତ ମୋର ଏଠି 6 ବର୍ଷ ହେଲାନି। ଆଉ ଚା ତ ଆମର ସବୁ ସାର୍ ମାନେ ସମସ୍ତେ ଏଠି ବସୁଛନ୍ତି ପିଉଛନ୍ତି। ଚା ତ ବହୁତ ଭଲ। ବହୁତ ବର୍ଷ ହେଲା ଦୋକାନ, ଆମେ ତ ଜନ୍ମ ହିଁ ନୁହେଁ ଦୋକାନ, ବହୁତ ପୁରୁଣା ଦୋକାନ। ଆଉ ବହୁତ ଖଟି ଏଇଠି ହୁଏ ଆଉ ଭଲ ଚା ହୁଏ ଆଉ ସମସ୍ତେ ଆସନ୍ତି। ଆଉ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖୁଛନ୍ତି ମୁଁ ଆସିକି ପହଞ୍ଚି ଯାଇଛି ଜୟଦେବ ଭବନ ସାଇଡ଼୍ରେ ଥିବା ଏଇ ଫେମସ୍ ଚା ଦୋକାନକୁ। ଯେଉଁ କେତେ ଭିଡ଼ ଜମିଛି ଏଠି ଦେଖୁଥିବା, ଆଉ ଏଠି ମୁଁ ଚା ଟ୍ରାକ୍ କରୁଛି କ୍ଷୀର ଚା। ବଢ଼ିଆ ଥିକ୍ କ୍ଷୀରର ଚା କରିଛନ୍ତି ସେ, ପୁରା ପୁରି ବଢ଼ିଆ ଟେଷ୍ଟ ଅଛି ଏ ଚାହାର। ସୋ ଆପଣମାନେ ବି ଯଦି ଚାହୁଁଛନ୍ତି ଫେମସ୍ ଚା ପିଇବାକୁ, ତାହେଲେ ଆସିକି ଏଠି ଟ୍ରାଏ କରିପାରିବେ। ଫ୍ରେଣ୍ଡସ୍, ଏହି ଦୋକାନଟି ଚା ବିସ୍କୁଟ ନାଁରେ ଅନେକଙ୍କ ପାଖରେ ପରିଚିତ। ବିଶେଷ କରି ୟଙ୍ଗଷ୍ଟର ଟିକେ ଫୁର୍ସତ ପାଇଲେ ଏହି ଦୋକାନକୁ ଆସିବାକୁ ପସନ୍ଦ କରନ୍ତି। ତେବେ ଦୋକାନୀ ମଧ୍ୟ ଗ୍ରାହକଙ୍କ ପସନ୍ଦକୁ ନଜରରେ ରଖି ମଲାଇ ଚା ସହ ଭେରାଇଟି ସ୍ନାକ୍ସ ରଖୁଛନ୍ତି। ସନ୍ଧ୍ୟାରେ ଏହି ଚା ଦୋକାନରେ ବିସ୍କୁଟ ସହ ଲୋକଙ୍କର ଖଟି ପେଷ୍ଟ ଜମିଥାଏ। ମୁଁ ତ ଭୁବନେଶ୍ୱରର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଚା ଟ୍ରାଏ କଲି, ଯାହାକୁ ଲୋକ କୁହନ୍ତି ଇଣ୍ଡିଆର ନ୍ୟାସନାଲ୍ ଡ୍ରିଙ୍କ। କାହିଁକିନା ଆମେ ସମସ୍ତେ ଚା ପିଇବାକୁ ଏତେ ପସନ୍ଦ କରୁ ଯେ ଆମେ ସବୁ ଟାଇମ୍ରେ ଚା ପିଇବାକୁ ପ୍ରିଫର କରିଥାଉ। ତ ସେଇ ଚା'ର ଆମର ଏଇ ସ୍ପେଶାଲ ଏପିସୋଡ଼ ଥିଲା। ଡିଫରେଣ୍ଟ ଭେରାଇଟିର ଚା ମୁଁ ଆପଣଙ୍କୁ ଦେଖେଇଲି। ତ ଏଇସବୁ ଜାଗାକୁ ଯାଆନ୍ତୁ ଆଉ ସେଠାକାର ଡିଫରେଣ୍ଟ ଭେରାଇଟିର ଚା ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ସେ ଚା ଆପଣଙ୍କୁ ନିଶ୍ଚିନ୍ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। And if you like this video, so press the like button and don't forget to subscribe Dharitri Live. ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ YouTube ଚ୍ୟାନେଲ ଧରିତ୍ରୀ ଲାଇଫ।